ଭିନ୍ନ ମୋଡ ନେଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନାରୁ ଚମ୍ପଟ ମାରିଥିବା ଅଭିଯୁକ୍ତର ମୃତ୍ୟୁ ଘଟଣା। ଏହି ମୃତ୍ୟୁ ପଛରେ ପୋଲିସର ହାତ ଥିବା ପରିବାର ଲୋକ ଅଭିଯୋଗ କରିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଆଜି ମହାକାଳପଡ଼ା ଥାନାରେ ପହଞ୍ଚିଛନ୍ତି। ଚୋରି କରିବା ଅଭିଯୋଗରେ ମହାକାଳପଡ଼ା ଥାନା ପୋଲିସ ଅଭିଯୁକ୍ତ ମୂଷାଙ୍କୁ ଗିରଫ କରିଥିଲା, କିନ୍ତୁ ଅଭିଯୁକ୍ତ ଥାନାରୁ ଫେରାର ହୋଇଯାଇ ମହାକାଳପଡ଼ା ଗାଁ ମଧ୍ୟରେ ଥିବା ଜୈନିକ ବ୍ୟକ୍ତିଙ୍କ ଘର ସିଡ଼ି ତଳେ ବେକରେ ରସି ଲଗାଇ ଝୁଲି ଯାଇଥିଲେ। ଏହାକୁ ପୋଲିସ ଆତ୍ମହତ୍ୟା କହୁଥିବା ବେଳେ ପରିବାର ଲୋକ କିନ୍ତୁ ପୋଲିସ କଥାରେ ଏକମତ ହୋଇନଥିଲେ। ମହାକାଳପଡ଼ା ଥାନା ଅଧିକାରୀ ଅଭିଯୁକ୍ତଙ୍କୁ ପିଟିପିଟି ହତ୍ୟା କରି ସିଡ଼ି ଘରେ ଝୁଲାଇ ଦେଇଥିବା ମୃତ ଯୁବକଙ୍କ ପରିବାର ଓ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ମୃତକଙ୍କ ପରିବାର ପକ୍ଷରୁ ଏନେଇ ମହାକାଳପଡ଼ା ଥାନା ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଥିଲା। ଜଣେ ବରିଷ୍ଠ ଡିଏସ୍ପିଙ୍କୁ ଏହାର ତଦନ୍ତଭାର ଦେଇଥିଲେ କେନ୍ଦ୍ରାପଡ଼ା ଏସ୍ପି, କିନ୍ତୁ ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା କରିବାକୁ ଲୋକେ ଦାବି କରି ଆସୁଥିଲେ। ଆଜି ଏହି ଘଟଣାର ତଦନ୍ତଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ସେଦିନ ଘଟଣା ଘଟିଥିଲା ଏମିତି। ମହାକାଳପଡ଼ା ଥାନା ଚଢ଼େଇଗୁଆ ଗାଁରେ ଭଡ଼ା ଘରେ ରହୁଥିବା ଶାନ୍ତିଲତା ସାମଲ ନାମକ ଜଣେ ମହିଳାଙ୍କ ଘରୁ ଗତ ଏପ୍ରିଲ 28 ତାରିଖରେ କିଛି ସୁନା ଗହଣା ଓ 2 ମୋବାଇଲ ଫୋନ ଚୋରି ହୋଇଥିଲା। ଶାନ୍ତିଲତା ଏ ନେଇ ଅଭିଯୋଗ କରିଥିଲେ। ଏହି ଚୋରିରେ ମାର୍ଶାଘାଇ ଥାନା ବାଲଣା ଗାଁର ମୂଷା ଓରଫ ଅବିନାଶ ପାଇଟାଲ ନାମକ ଜଣେ ଯୁବକ ପୋଲିସର ସ୍କାନରକୁ ଆସିଥିଲେ। ପୋଲିସ ମୂଷାକୁ ଧରିବାକୁ ପୋଲିସ ବହୁ ଚେଷ୍ଟା କରି ବିଫଳ ହୋଇଥିଲା। ଗତ 25 ତାରିଖରେ ମାର୍ଶାଘାଇ ଥାନା କେନାଲ ନିକଟରେ ପୋଲିସ ହାବୁଡ଼ରେ ପଡ଼ିଥିଲା ମୂଷା ଓରଫ। ସେଦିନ ପୋଲିସ ମୂଷାକୁ ଧରି ଚୋରି ଘଟଣାର ପର୍ଦ୍ଦାଫାସ କରିବାକୁ 3rd degree ପ୍ରୟୋଗ କରିଥିଲା। ଥାନା ହାଜତରେ ରହିଥିବା ମୂଷାକୁ ଥାନା ବାବୁ ଶ୍ୟାମଗାନ ବେହେରା ରାତିରେ ନିଜ ସରକାରୀ ବାସଭବନ ମଧ୍ୟ ଡକାଇ ନେଇ ପିଟାମରା କରିଥିବାର ଅଭିଯୋଗ ହୋଇଥିଲା। ପୋଲିସର 3rd degree ଯୋଗୁଁ ମୂଷା ଓରଫ ଆହତ ହୋଇଥିଲା। ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ମୂଷା ଓରଫକୁ ପୋଲିସ ମଧ୍ୟ ଚିକିତ୍ସା କରାଇଥିଲା। ତା ପରଦିନ ସକାଳୁ ମହାକାଳପଡ଼ା ଗାଁର ହଳଧର ମଲ୍ଲିକଙ୍କ କୋଠାଘର ସିଡ଼ି ଘରେ ମୂଷା ବେକରେ ଫାଶୀ ଦେଇ ଝୁଲୁଥିବାର ପରିବାର ଲୋକେ ଥାନାକୁ ଖବର ଦେଇଥିଲେ। ଏହି ଖବର ମୂଷା ଓରଫଙ୍କ ଗାଁରେ ପହଞ୍ଚିବା ପରେ ଉତ୍ତେଜିତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଥିଲେ, ଟାୟାର ଜଳି ଜମ୍ବୁ ମାର୍ଶାଘାଇ ରାସ୍ତାରୋକ କରିଥିଲେ। ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ମୃତକ ଅବିନାଶଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ 2,10,000 ଟଙ୍କା ଅନୁକମ୍ପା ରାଶି ଦେବାକୁ ଘୋଷଣା କରିବା ସହିତ ମୃତକଙ୍କ ବିଧବା ପତ୍ନୀଙ୍କୁ ଗୃହରକ୍ଷୀ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପୋଲିସ ମାଡ଼ରେ ଅବିନାଶଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ କ୍ରମେ ମହାକାଳପଡ଼ା ଥାନା ଅଧିକାରୀ ଶ୍ୟାମଘନ ବେହେରାଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋର୍ଟର ଧାରା 302, 342, 323 ଓ 34 ଦଫାରେ ଏକ ମାମଲା ରୁଜୁ କରିଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି।